ବିଜେପୁର ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଭି ତାର ପ୍ରକ୍ରିୟା ଆରମ୍ଭ କରିସାରିଲେଣି ଏବଂ ବିଜେପୁର ନିର୍ବାଚନରେ ଲଢ଼ିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଦାବିଦାର ନୁହଁ କି ମୁଁ ଆଶାୟୀ ବି ନୁହଁ, କିନ୍ତୁ ବିଜେପୁର ନିର୍ବାଚନ ମଣ୍ଡଳୀର ସେ ଅଞ୍ଚଳରେ ଆମ ଘର ହୋଇଥିବା କାରଣରୁ ସେଠିକାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପାର୍ଟି ସାମ୍ନାରେ ଦାବି କରୁଛନ୍ତି ଯେ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରାଗଲେ ଆମେ ଠିକ୍ ଫାଇଟ୍ ଦେଇପାରିବୁ, କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ଥିର କରିବ କିଏ ପ୍ରାର୍ଥୀ ହେବ, କିନ୍ତୁ ଏଥର ନିଶ୍ଚିତ ଯଦି ପାର୍ଟି ମୋତେ ନିର୍ଦ୍ଦେଶ ଦେବ, ମୁଁ ଯେହେତୁ ପାର୍ଟିର ଜଣେ ଶୃଙ୍ଖଳିତ ସୈନିକ, ପାର୍ଟି ଯଦି ନିର୍ଦ୍ଦେଶ ଦେବ ଯେଉଁ କାମ କହିଲେ ବି ଯଦି ପାର୍ଟି କାଲି ଠିଆ ହେଲା କହିବ ମୁଁ ନିଶ୍ଚିତ ରୂପେ ନିର୍ବାଚନରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ବିଜେପୁର ନିର୍ବାଚନରେ ଯେ କେହି ଏଥର ଲଢ଼ିଲେ ବି ଭାରତୀୟ ଜନତା ପାର୍ଟିର ଜନସମର୍ଥନ ଅଛି, କଂଗ୍ରେସ ତ ସମାପ୍ତ ହୋଇସାରିଲାଣି, ଏ ଯେଉଁ ଗଙ୍ଗାଧର ସେଚ ପ୍ରକଳ୍ପର କଥା ଯାହା ଯାହା ଦୁଇଟା ନିର୍ବାଚନରେ ଧୋକା ଦେଇଛନ୍ତି, ଗୋଟେ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ କହିଲେ ବିଜେପୁରର ଦାୟିତ୍ୱ ମୁଁ ନିଜେ ନେଉଛି, ପ୍ରଚାର କରିକି ଆସିଲେ ଗଙ୍ଗାଧର ସେଚ ପ୍ରକଳ୍ପ କୁଆଡ଼େ ଗଲା, ଆଜି ଲୋକ ଖୋଜୁଛନ୍ତି, ଆଜି ପୁଣି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ରହିଲେ ଏବଂ ଯେତେବେଳେ ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ବିଶ୍ୱାସଘାତକତା କରିକି ସେଠି ଇସ୍ତଫା ଦେଲେ, ସେ ଦୁଇଟା କଥା ଲୋକଙ୍କ ମନରେ ବାଧିଛି ଏବଂ ତା'ର ବୋଧେ ଜବାବ ଏ ନିର୍ବାଚନରେ ଲୋକେ ଦେବାକୁ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଭଲ ପୋଜିସନରେ ବିଜେପୁର ନିର୍ବାଚନରେ ଲଢ଼ିବ ଏବଂ ଜିତିବାର ସ୍ଥିତି ଭାରତୀୟ ଜନତା ପାର୍ଟିର ଅଛି। ହଁ, ମୁଁ ତ ଜିଲ୍ଲା ବିଭିନ୍ନ ଅଞ୍ଚଳରେ ବୁଲୁଛି ଏବଂ ବିଜେପୁର ଅଞ୍ଚଳ ବି ଗସ୍ତ କରୁଛି, କିନ୍ତୁ ନିର୍ବାଚନ ଲଢ଼ିବା ଦୃଷ୍ଟିରୁ ବୁଲାବୁଲି କରୁନି।